পঞ্চম মন্ত্র মহাভূত নহংকার বুদ্ধির ব্যক্তমেব চ ইন্দ্রিয়াণি দশৈকঞ্চ পঞ্চ চেন্দ্রিয় গোচরাঃ ইচ্ছা দ্বেষঃ সুখম দুঃখম সংঘাতশ্চেতনা ধৃতিঃ এতত ক্ষেত্রং সমাসেন সবিকারম উদাহৃতম অমানিত্বম অদম্ভিত্বম অহিংসা খান্তিরার্জবম আচার্যোপাসনং শৌচং স্থৈর্যম আত্মবিনিগ্রহ ভগবান শ্রী শ্রী কৃষ্ণচন্দ্র কহুছন্তি অর্জুন ইয়ে ক্ষেত্রজ্ঞ সমস্ত ক্ষেত্ররে বিদ্যমান ইয়াকু অনুভব করিবা পাইঁ কিছি যোগ্যতার আবশ্যক আছে। সাধারণ বুদ্ধিরে এ বস্তুকু সহজরে ধরি হয় না, যদিও এহা মনুষ্য নিমন্তে সহজরে অনুমেয় তেবে মায়ার প্রভাবরে সংসার আকর্ষণর প্রভাবরে ঈষণা চতুষ্টয়র প্রভাবরে মনুষ্য কি নিজের পূর্ণ মানবিকতা কিংবা অর্ধ মানবিকতা প্রাপ্ত হয়ে পারুছে কি? বরং অনেক সময়রে মনুষ্যতা স্তরের মনুষ্য পশুভাবাপন্ন হয়ে নিম্নকু খসি আসুছে। মনুষ্য দেহমাত্র ধারণ আচরণ ভাবনা অনেক সময়রে পশু স্তরকু আসুছে। এহা সত্যত্রেতা দ্বাপর কলি যুগরে ক্রমে ক্রমে অধিক মাত্রারে অভিবৃদ্ধি লাভ করে। সত্যাদি যুগরে শুদ্ধ মনুষ্য থিলে তিনি ভাগ, এক ভাগ মাত্র থিলে যে বিশুদ্ধ মানুষী ভাবনা যুক্ত এই পারুনথিলে। অবশ্য সেমানঙ্ক ভিতরে অনেক রাক্ষস প্রভৃতির লোক থিলে, সেমানঙ্কু দানব রাক্ষস অসুর ইত্যাদি বাক্যরে মধ্য কুহাযাইছে। এই পরিমাণ এক চতুর্থাংশ পরিমাণ যে থিলে তৃতীয় যুগরে অধাধি হইগলে, অধাধি টিকে ভুল হলা কহিবা আমার। সত্য যুগরে প্রায় সমস্তে শুদ্ধ মনুষ্য থিলে, ভগবত পরায়ণ থিলে। তৃতীয় যুগরে এক ভাগ ও তিন ভাগ হলে, দ্বাপর যুগরে অধা দিয়ে, কিন্তু মনুষ্যতা ভাবনা পূর্ণ ব্যক্তি কলিকালে বহুত কমিগলে এক চতুর্থাংশ মাত্র। যেমানঙ্কর ভিতরে বিবেক কিছু ক্রিয়া করুছে, সেমানে কর্তব্য অকর্তব্য মনে করিপারুছন্তি, বুঝিপারুছন্তি, এবং অনেক সময়রে বিবেকর প্ররোচনারে সেমানে অশুভ কর্মকু এক প্রকার উপেক্ষা করুছন্তি,
ସେମାନଙ୍କର ସେ ଆତ୍ମସଂଯମନ ଶକ୍ତି ସେତିକିବେଳେ ଜାଗ୍ରତ ହେଉଛି। ସ୍ନେହ ମୈତ୍ରୀ କୃପା ଦୟା ଦାନ ଈଶ୍ୱରାନୁଭୂତି ଦୂରେ ଥାଉ, ଏଗୁଡ଼ିକ ମନୁଷ୍ୟତା ତ ମନୁଷ୍ୟ ପାଖରେ ଏ ଗୁଣ ଗୁଡ଼ିକ ଚାହୁଁଛନ୍ତି ଭଗବାନ, ଆଉ ସେ ଶକ୍ତି ସେ ଆମ ଅନ୍ତଃକରଣରେ ଦେଇକିରି ପଠେଇଛନ୍ତି। କୌଣସି କାରଣରୁ ଅଗ୍ନି ଭସ୍ମାଚ୍ଛନ୍ନ ହେଲା ଭଳିଆ ସେ ମହନୀୟ ମାନୁଷୀ ଗୁଣ ଗୁଡ଼ିକ ଆମ ଭିତରେ ଥାଇ ମଧ୍ୟ ନିଷ୍କ୍ରିୟ ହୋଇଯାଉଛି, ଲୁପ୍ତ ହୋଇଯାଉଛି। ଭସ୍ମାବୃତ ଅଗ୍ନିକଣିକାର ତାପ ଯେପରି ବାହାରକୁ ଜଣାଯାଏ ନା, ଠିକ ତଦ୍ରୁପ ସେଇ ବିବେକ ଜ୍ଞାନ ରହିଯାଉଛି ଲୁପ୍ତ ହୋଇ ଭିତରେ। ଏ ବିଷୟରେ ପୂର୍ବରୁ ମୁନି ଋଷିମାନେ ବହୁତ ଚିନ୍ତା କରିଛନ୍ତି ଏବଂ ଏହି ଭାବନାକୁ ଏହି ଅଶୁଭ ଭାବନାକୁ ପ୍ରତିହତ କରି ଶୁଭ ଭାବନାକୁ ଉଜ୍ଜୀବିତ କରିବା ପାଇଁ ସତକଥା କହିଲେ ଯାହା ଅନୁଭବ ହୁଏ ଶାସ୍ତ୍ରରେ ବହୁତ ଭୟ ଦେଖାଇଛନ୍ତି। ନରକ ଆଦି ଭୟ, ଅଧପତନ ଆଦି ଭୟ, ବହୁତ ଭୟ ଦେଖାଇଛନ୍ତି। ଏ ପ୍ରକାର କର୍ମ କଲେ ଏ ପ୍ରକାର ପୀଡ଼ା ପାଇବ ଏବଂ ଏହା ମଧ୍ୟ ଏକ ପ୍ରକାର ସତ୍ୟ, ଅସତ୍ୟ ନୁହେଁ। ଅଧସ୍ତରକୁ ମନୁଷ୍ୟ ଚାଲିଯାଉଛି, ଏହାକୁ ବିବେଚନା କରି ଶ୍ରୀମଦ ଭାଗବତ କହୁଛନ୍ତି ପିଲାମାନେ ମନୁଷ୍ୟ ହୁଅ ପଶୁ ହେଇଯାଉ ନା, ପଶୁ ହେଇଯାଉ ନା, ମନୁଷ୍ୟ ହୁଅ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ଏତତ୍ ପଶୁଭିର ନରାଣ। ଗୋଟିଏ ଜଣାଶୁଣା ବାକ୍ୟ ସମସ୍ତେ ଜାଣନ୍ତି, ଜୀବ ମାତ୍ରେ ଏଇ ଚାରିଗୋଟି ପ୍ରବୃତ୍ତି ଛଡ଼ା ଆଉ ଚତୁର୍ଥ ପ୍ରବୃତ୍ତି ସେମାନଙ୍କର କିଛି ନାହିଁ, କାହାର କିଛି ନାହିଁ। ଏଇ ଚାରିଗୋଟି ଛଡ଼ା ଆଉ ପଞ୍ଚମ ପ୍ରବୃତ୍ତି ସେମାନଙ୍କର କିଛି ନାହିଁ, ଆହାର ନିଦ୍ରା ଭୟ ଓ ମୈଥୁନ। ଏଣୁ ଭୟକୁ ଅସ୍ତ୍ର କରି ନେଇଛନ୍ତି ମୁନି ଋଷିମାନେ, ଭୟ ଦେଖାଉଛନ୍ତି, ଯାହା ଘଟିବ ସେ ଭୟଟା ଦେଖାଉଛନ୍ତି। ଅନ୍ତତଃ ଭୟର ପ୍ରଭାବରେ ଭୟ ସମସ୍ତଙ୍କର ଅଛି, ଆହାର ନିଦ୍ରା ଭୟ ମୈଥୁନ ଏ ଚାରିଗୋଟି ହିଁ ପ୍ରବୃତ୍ତି। ଆମେ ଅନନ୍ତ କର୍ମ କରୁଛେ, ଅନନ୍ତ କର୍ମ ହିସାବ କରିପାରିବାନି, ସବୁ କର୍ମ ଗୁଡ଼ିକ ଏ ଚାରିଗୋଟି ଆବଶ୍ୟକୀୟ ତତ୍ତ୍ୱ ନିମନ୍ତେ, ଆଉ ପଞ୍ଚମ କିଛି ନାହିଁ ଯାହା ପାଇଁ ଆମେ କର୍ମ କରୁଛୁ। ଯେପରି ଆହାର କହିଲେ ଆହାର ଏକାନ୍ତ ଆବଶ୍ୟକ, ଆହାର ଏକାନ୍ତ ଆବଶ୍ୟକ ଜୀବ ମାତ୍ରେ, କାହିଁକି ସେ ଦେହ ଧାରଣ କରିଛି, ତାକୁ ଦେହଟି ଦିଆହେଇଛି, ତାର ଗୋଟେ ଦେହ ଅଛି, ଦେହ ପୁଷ୍ଟି ନିମନ୍ତେ ଆହାରର ଆବଶ୍ୟକତା ରହିଛି ହିଁ ରହିଛି। ସେଇ ଆହାର ଭିତରେ ଶୁଦ୍ଧ ଅଶୁଦ୍ଧର ବିବେଚନା କରାଯାଇଛି ଏବଂ ଶରୀରକୁ ପୁଷ୍ଟି କରିବା ଏବଂ ରୋଗାଦି ସୃଷ୍ଟି କରିବା ବିଚାର ମଧ୍ୟ କରାଯାଇଛି। ଅତି ଆହାର ଓ କ୍ଷୀଣ ଆହାରର କୁପରିଣାମ ମଧ୍ୟ କୁହାଯାଇଛି, ଶାସ୍ତ୍ରମାନଙ୍କରେ ବିଚାର ହୋଇଛି। ଆଉ ଆହାର କରିବା ପାଇଁକି କୌଣସି ପ୍ରକାର କାହା ପାଇଁକି କଟକଣା ନାହିଁ, ଶୁଦ୍ଧାଶୁଦ୍ଧ ବିଚାର ସିନା ଅଛି, କଟକଣା ନାହିଁ, ଆହାର କରିବାକୁ ହେବ। କିନ୍ତୁ ଯୋଗୀମାନେ ମଧ୍ୟ ଆହାର କରିବା ପାଇଁ ନିର୍ଦ୍ଦେଶ ରହିଛି। ଆଉ ଶ୍ରୀମଦ ଭାଗବତର ଗୋଟିଏ ବାକ୍ୟକୁ ଅନୁବାଦ କରି ଜଗନ୍ନାଥ ଦାସ ମହାଶୟ କହିଛନ୍ତି ଯେ ଏ ସଂସାରରେ ପ୍ରଥମ ଆକର୍ଷଣ ହେଲା ଆହାର, ଏ ଜୀବ ଆହାର ଲମ୍ପଟେ ବନ୍ଧାଏ ଭବସିନ୍ଧୁ ତଟେ। ଶୁଦ୍ଧ ଆହାର ଯଦି ବିଚାର କରାଯାଏ ଅନ୍ନାଦି ଚାରୋଟି ଆହାରକୁ ଅତ୍ୟନ୍ତ ଶୁଦ୍ଧ ବୋଲି
ভারতীয় মুনি ঋষি মানে নির্ণয় করেছেন গোদবুদ্ধ পক্করম্ভা শাড়ি তণ্ডুল ইক্ষুরস এই চারোটি অতি শুদ্ধ আহার রূপে নির্ণয় করছেন। রম্ভা কহিলে কদলী পক্করম্ভা অবশ্য তাকে আজিকালি আমি কেমিতি কোণ করি ব্যবহার করছে সে অলগা কথা, কিন্তু যাহা প্রাকৃতিক পরিবেশ ভিতরে ফলি থিব পাচি পক্করম্ভা। শাড়ি তণ্ডুল কহিলে সুগন্ধ থাউ বা নথাউ তেবে সুগন্ধিত সরু চাউল তণ্ডুল শাড়ি তণ্ডুল তাকে কুহযায়, শাল্যান্ন শাড়ি অন্ন ও তাল বেশ এটা শাল্যান্ন ও গুদ দুগ্ধ ধারস নহলে আউ ভালো কুহযাচ্ছে। আমি আজকাল নানা প্রকার বিচার বিবেচনা করুছে, আগে এতে প্রদূষণ নথিলা বলে আমার চিন্তা নথিলা, ধারস মানে গাইকে দুহিলা বেড়ে যে উষ্ম থিব উষ্মতা সে উষ্মতা থাউ থাউ দুগ্ধপান, যদি পরিবেশ কোনসি দোষ নাহি গছপত্রে কোনসি দোষ নাহি কি রোগ নাহি আজিকালির কথা নহে তো সেই তৃণ পত্র ইত্যাদি চরি আসিথিবা গাইর দুগ্ধ নিশ্চিত ভাবরে প্রদূষণ মুক্ত দোষ মুক্ত, তেমন ধারসণ খাইলে কিছু দরকার নেই। আমি আজিকালি ফুটাউছে কাহিঁকি তা ভিতরে থাকা নানা প্রকার রোগ জীবাণু সঞ্চারিত হচ্ছে মনুষ্য নিকটক, এই রোগ জীবাণু কাহিঁকি প্রদূষণ যোগ খাদ্য প্রদূষণ জল প্রদূষণ যোগ গুরুত্ব এটা বাছি পাতুনি। মনে পকাইলে একাদশী তিথি পড়েছিল ত্রিযোগী নারায়ণে যে পিলামানে আমার সাথে হিমালয় যাইছিল বুলিও কল্প পিলা আঠ নজন, সেতিকবে আমি একাদশী দিন চা খাইবাকে তুমি সব যাওল বুঝলে চা কাই খাইবার একাদশী আদি কপ গ্লাস দেখি ক্ষীর পিও ৬ টাকা সে নিয়েছিল ছোট ছোট গ্লাস অবশ্য দুই তিন কপ অড়াই কপ খন্ড হব কে তিন কপ হব ক্ষীর দিয়েছিল তিন দেবে যেমতি সেদূর ভকে তুলসী পত্র পকাই মু পিছি মোর ছোট শিশু সময়ের কথা মনে পড়িগাল। আমার গোসিয়াপা বুড়া থাকে ক্ষীর রুহতি সে মতো ঘোষাড়ি নিয়ে সে ধারসণ ক্ষীর পিঁতি মু ছোট পিলা থাকে জাঁ না ৬ টাকা না ৬ টাকা হোক যা হোক ৬ টাকা কি ৭ টাকা এবার মিলব ৬০-৭০ টাকা মিলব কি অপূর্ব সে বস্তু এগুড়াক খাই খাই জর্সি গাই ক্ষীর গলা পরে সেটি তাকে চাখিলা পরে আরে ইয়াকু দুগ্ধ কহতি আসলে অধা কধা পাঁ মিশাই হতলা করে দিয়েছিল মোটা করে নাই অধা কু অধা হিমালয়ের প্রায় ১০,০০০ অধিকা উচ্চা হব ফুট উচ্চরে সেটি যে ডাল পত্র রয়েছে পথর পা রয়েছে তাকে খাই সে বঞ্চুচান অপূর্ব হয়েছে যা হব। এভাবে তো আহার নির্ণয় করা যাইছে, আহার নিদ্রা একান্ত আবশ্যক। মঝিরে গোটে হু উঠিছিল বোধে ২০-৩০ বর্ষ হয়েগেল ২০-৩০ বর্ষ হবনি ২০ বর্ষ খন্ড হব এই বৈজ্ঞানিক ক্ষেত্রে নিদ্রা আবশ্যক নাই, কিছু কাম নথিলা বেড়ে পড়ে রহবার তা সে গোটে নিদ্রা অভ্যাস শরীর পাই নিদ্রার আবশ্যকতা না এবে যে আমি খারাপ লাগুছি বিরক্ত লাগুছি একথা প্রমাণ হয়েছিল আমি করছিল প্রচার হয়েছিল সারা পৃথিবী কিছু কিছু ভালো রূপে প্রায় বর্ষে খন্ডে হয়েগলা চাল নিদ্রার আবশ্যকতা না শরীর প্রতি, কিন্তু আমার মুনি ঋষি মানে নিদ্রাটাকে মূল প্রবৃত্তি বলে কহিছেন। এমানে সেতবে নির্ণয় মু টেকনিক সেতবে দেখিছিল মানে স্পষ্ট মনে আছে যে সেমানে কহিছিলে যে যেতবে কিছু কাম নথায় খাইকি আসি শুইপড়া জীব বসিগলা সেতবে তার মস্তিষ্ক বিশ্রাম আপে নেই যায় মস্তিষ্ক ক্রিয়া কমে যায় আর ফংশন করে না সেই সময় নিদ্রা সেইটাকে কুহযায়, ধীরে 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 সে অভ্যাস বড়ি বড়ি করে আজ আমি নিদ দরকার হচ্ছে, কিন্তু প্রকৃতির বিচার কলে আহার অভাব পছে কিছু সময় সম্ভাবি হব, যদি একান্ত নিদ্রা অভাব হয়েগলা
কি প্রকার কষ্ট হয়ে আমি সমস্তে অনুভব করছে কিছু কিছু আহার নিদ্রা আউ ভয় আউ গোটিয়ে মৈথুন এই চারোটি হচ্ছে মনুষ্যর প্রবৃতি। ইয়াকে মূল পোছ করিহবনি কেবে, ইয়াকে কেবে হলে মূল পোছ করিহবনি। এই প্রবৃতি আমার ভি অছি, পশু মানকর মধ্যে অছি। এই আমি আহার পেয়ে যাহা কোন অল্প কর্ম করুছে, অল্প কর্ম করুনে, বিচার কলে জমি কিণিবা ঠু, চাষ করিবা ঠু, ঘাস উপুড়িবা ঠু, কৃষি প্রস্তুত সেইঠু হয়ে আসিকি অন্য রূপে আম পেটকু গলা বেড়ু সে কেতে কথা এটি হল চুল্লি জাল কাঠ পাণি মানিষ লকা পোছা ভল মন্দ কেতে প্রকার অনন্ত কর্ম এইথর কেবল আহার পে। এইভাবে আমি যেতে যেতে কর্ম করুছে দৈনন্দিন জীবনরে এই চারোটি প্রবৃত্তির কোটি কেড়ে গোটিক হয়েছিল, এগুলো মূল প্রবৃত্তি, এগুলো অনর কার্য এবং এগুড়িক নিহাতি বেশি দরকার দেহ পে। এথরে আত্মার কিছু সম্বন্ধ নেই, এথরে আত্মার কিছু সম্বন্ধ নেই, এই দেহ হি আমাকে পশু করে দৌছি। আহার নিদ্রা ভয় মৈথুনঞ্চ সামান্য এতদ পশুভের নরাণাং, মনুষ্য ও পশু ভিতরে এই চারিটা দৃষ্টিরু কিছু প্রভেদ নাহি। কাহিকি না তার পাঞ্চভৌতিক দেহ অছি, এই চারিটাক দৈহিক প্রবৃতি। মনুষ্যর মধ্যে পশুমানঙ্কর মনুষ্যর মধ্যে পাঞ্চভৌতিক দেহটে অছি, তাপে তার দেহর ধর্ম দেহ পাই বলি এই চারিটা প্রবৃতি। তাহলে আত্মার কার্য কোন কোন কলে আমি দেহ বিপদরু উদ্ধার পাইবা, ইয়া উপরে মুনি ঋষি মানে বিচার করে শ্রীমদ ভাগবত ভলিয়া শাস্ত্র কৌছন্তি ধর্ম হি তেষাং অধিক বিশেষ। ধর্মাচরণ দ্বারা এই প্রবৃতি গুড়াক কন্ট্রোল করি হব, নিয়ন্ত্রণ করি হব, আউ গোটিয়ে উপায় নাই, আউ কিছু উপায় পাই নাহান্তি। মুনি ঋষি মানে অভ্যাস ফভ্যাসর আশ্রয় নেইছন্তি, কিন্তু সে সম্পূর্ণ ফলপ্রদ হউনি। যে তুমি ধর্মাচরণ কলে, ধর্ম কহিলে কোন সেটা পরবর্তী কথা, সে এক ব্যাপক জিনিস। ধর্মাচরণ দ্বারা, ধর্মীয় ভাবনা দ্বারা, আধ্যাত্মিক চিন্তন দ্বারা এগুলোকে আপে নিয়ন্ত্রণ হয়ে যায়, আপে নিয়ন্ত্রণ হয়ে যায়। এই যে দেহ, আর এই দেহ এমনি বিপদ সৃষ্টি করে যে কহিবার না। তেমন ভগবান কুচার অর্জুন যে ক্ষেত্রজ্ঞ অনুভব করা চাহুচি, তার যোগ্যতা ভিতরে এউটি গোটিয়ে দেহক নিয়ন্ত্রণ করা একান্ত আবশ্যকতা আছে। তেমন এই শ্লোকর সপ্তম শ্লোকর অন্তিম বাক্যটিরে আমি এই পর্যন্ত আলোচনা করি আসিছে স্থৈর্য প্রভৃতি। অমানিত্বম অধম্ভীত্বম অহিংসা খ্যান্তিরার্জবম আচার্য উপাসনম শৌচম স্থৈর্যম আত্মবিনিগ্রহ। অন্তিম উপদেশ বাক্যটির অন্তিম শব্দরে ভগবান আপনাকে কহিলে পিলামানে আত্মবিনিগ্রহ করিবাকু হব। আত্মবিনিগ্রহ, আত্মবিনিগ্রহ কহিলে কোন গীতা এটি কোন তাৎপর্য ইয়ার নির্ণয় করছি আমি ইয়ার শব্দার্থ করি পাইবানি, যেহেতু গুড়িক দার্শনিক পরিভাষা এবং স্থান কাল পাত্র বিশেষরে প্রয়োগ করিবাকু হব নিরুক্ত অনুসারে। তেমন এটি সেইভাবে নিরুক্ত জ্ঞান বিশিষ্ট পরম অনুভবী মহানুভবী ও পরম বিদ্বান মানঙ্কর আশ্রয় নেওয়া ছড়া আমি কোথাও বাট নাই। আমি যদি অর্থ করিবা ইয়াড়ে সেড়ে পড়ে আত্মা কহিলে পাঁচটা জিনিসকে বুঝে, পাঁচটা জিনিসর ক্ষেত্রে আত্মার প্রয়োগ অছে। এক হচ্ছে ছটা বিচার করে, আউ গোটে ছটা পরমাত্মা,
ଜୀବାତ୍ମା ଏଇଟା ତ ବିଶେଷଣ ଲାଗିଗଲା ଆତ୍ମା ସାଥିରେ ଦିଟା ଏଇଟା ବୁଝିବାକୁ କଷ୍ଟ କିଛି ନାହିଁ, ତେଣୁ ବୋଲିକିରି ଗୋଟିଏ ବୋଲି ପାଞ୍ଚ କହୁଥିଲି, କିନ୍ତୁ ବିବେଚନା କଲେ ଆତ୍ମା ଆମେ ତ ଯୋଡ଼େ ଅଛି ବୋଲି ଗୋଟିଏ ଆମେ ତ ଗୋଟେ ଅଛି ବୋଲି ମଧ୍ୟ ଅନୁଭବ କରିପାରୁନେ, ଆତ୍ମା ବୋଲି କଣଟେ ଅଛି ସେଟା ଶୁଣୁଛେ ବାରମ୍ବାର ଅଛି ନା ଅଛି, ତା ସମ୍ବନ୍ଧରେ ଆମର କୌଣସି ଧାରଣା ସୃଷ୍ଟି ହୁଅନି, ଏ ଜିନିଷଟା ଥାଇଆ ଆଉ ସହଜରେ ଧାରଣା ସୃଷ୍ଟି ହବନି, ଧାରଣା ସୃଷ୍ଟି ହେଲେ ତ ଧୀରେ ଧୀରେ ଜ୍ଞାନ ବିକଶିତ ହେଇଯିବ ଆଉ ଗଜା ନ ହେଇକିରି ପଡ଼ିଯାଇଛି। ଆତ୍ମଜ୍ଞାନ ପ୍ରତି ଗୋଟେ ଶ୍ରଦ୍ଧା ଆସି ଟିକିଏ ଯଦି ତା ଦେହରୁ ଧାରଣା ସୃଷ୍ଟି ହେଲା ସେଥିରୁ ଧୀରେ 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 ଆତ୍ମଜ୍ଞାନ ଆସିଯିବ, ସେଟା ସୃଷ୍ଟି ହବା ଦରକାର। ଆତ୍ମା କହିଲେ ପରମାତ୍ମା ମଧ୍ୟ ଜୀବାତ୍ମା ମଧ୍ୟ, ପରମାତ୍ମା ନିର୍ଲିପ୍ତ, କୌଣସି କର୍ମ କରେ ନା, କୌଣସି ଫଳଭୋଗ କରେ ନା, ତା ଦ୍ୱାରା ଶକ୍ତି ସମ୍ପନ୍ନ ହେଇ ଜୀବାତ୍ମା ନିଜେ କିଛି କରିପାରେ ନା, କିନ୍ତୁ ଅଳ୍ପ ଶକ୍ତି ଅଛି, ତା ପାଖରେ ଶକ୍ତି ଏତେ କମ ଯେ ସେ ସବୁଗୁଡାକ ନିର୍ବାହ କରିବାକୁ ଅସମର୍ଥ, ତେଣୁ ପରମାତ୍ମାର ଶକ୍ତି ସଞ୍ଚାର ଦ୍ୱାରା ଯେମିତି ସୋଲାର ବ୍ୟାଟେରୀକି ସୂର୍ଯ୍ୟ ରଶ୍ମି ଦ୍ୱାରା ଶକ୍ତି ସଞ୍ଚାର କରଉଛନ୍ତି, ସୂର୍ଯ୍ୟ ଯାଇ କୋଉଠି ରହିଲେ ସେମିତି ପରମାତ୍ମା ତାଙ୍କର ସେଭଳିଆ କୌଣସି ଯୋଉଟାକୁ ଇକ୍ଷତ ବୋଲି କୁହାଯାଉଛି, ଏକ୍ଷଣ ଆମେ ଦୁଆ ସୁପର୍ଣ୍ଣା ଶ୍ଳୋକରେ ଆଲୋଚନା କରିଛେ ପୂର୍ବେ, ଦୃଷ୍ଟିପାତ ଦ୍ୱାରା ଶକ୍ତି ସଞ୍ଚାର କଲା ପରେ ଇଏ ୟାରି ଉପରେ କର୍ମଫଳ ବୁଢ଼ି ହିଁ ରହିଛି, ତେଣୁ କର୍ମ ଅନୁସାରେ ସଂସ୍କାର, ସଂସ୍କାର ଅନୁସାରେ ଭାବନା ବା ଚିନ୍ତନ ହେଇଯାଉଛି, ସେ କ୍ରିୟାକୁ ଯାଉଛି। ଯେମିତି ବର୍ଷା ସବୁ ମଞ୍ଜିକି ଗର୍ଦା କଲେ ମଧ୍ୟ କୋଉ ମଞ୍ଜିର ପତର ହେଲା ଯୋଉ ପିତା ଲାଗିଲା, କିଏ କଷା ଲାଗିଲା, କିଏ ସେ ଖଟା ଲାଗିଲା ତେନ୍ତୁଳି ପତର ଗୁଡାକ, ତା ଭିତରେ ସେ ସଂସ୍କାର ରହିଛି। ତଦ୍ରୁପ ଏକ ପରମାତ୍ମା ସମସ୍ତଙ୍କୁ ଶକ୍ତି ସମ୍ପନ୍ନ କରି କାର୍ଯ୍ୟକ୍ଷମ କରୁଥିବାରୁ କରି କରାଉଥାଏ ମୁଁ ଭଗବାନ କହୁଛନ୍ତି, କଣ କରୁଛ ମହାପ୍ରଭୁ ଚାହୁଁଛି ଏତିକି କରୁଛି, ଆଉ ବାକି ସବୁ କର୍ମ କରଉଛି ଜୀବାତ୍ମାଙ୍କୁ। ଜୀବାତ୍ମା ସ୍ୱ ସଂସ୍କାର ଯାହା ଭିତରେ ଯେଉଁ ଗୁଣ ଅଛି, ତେନ୍ତୁଳି ପତ୍ର ଭିତରେ ଖଟା ଅଛି ତେନ୍ତୁଳି ଗଛରେ, ନିମ ଗଛ ଭିତରେ ପିତା ଅଛି, ପିଜୁଳି ଗଛ ଭିତରେ କଷା ଅଛି, ସେ ସେଟା କରଉଛି ତାର ସ୍ୱକୀୟ ପ୍ରବୃତ୍ତି ସେଟା। ଏ ପ୍ରକାର ଭାବରେ ହେଲା ଭଳିଆ ମନୁଷ୍ୟ ସ୍ୱସଂସ୍କାର ଅନୁସାରେ ଯୋଉ ଆବରଣ ସେ ବୋଲି ହେଇଛି ତା ଦେହରେ ସେ ସେଇ ପ୍ରକାରର କାର୍ଯ୍ୟ କରିବାକୁ ଆଗେଇ ଯାଉଛି। ଜୀବାତ୍ମା ଆଉ ପରମାତ୍ମା, ବୁଦ୍ଧିକୁ ମଧ୍ୟ ଆତ୍ମା କୁହାଯାଏ, ମନକୁ ମଧ୍ୟ ଆତ୍ମା କୁହାଯାଏ, ଇନ୍ଦ୍ରିୟମାନଙ୍କୁ ମଧ୍ୟ ଆତ୍ମା କୁହାଯାଏ, ଦେହକୁ ମଧ୍ୟ ଆତ୍ମା କୁହାଯାଏ, ବ୍ୟବହାର ହେଉଛି ସାଧାରଣରେ ବ୍ୟବହାର ହେଉଛି। ଆମେ ଯୋଉ ବ୍ୟବହାର କରୁଛୁ ଗୋଟେ ଲୋକ ଆତ୍ମହତ୍ୟା କଲା ହେ, ଆତ୍ମାଟାକୁ କ'ଣ କିଏ ମାରିବ କି, ମାରିପାରିବ କି, ଏଠି ଦେହ ଅର୍ଥ ନ କଲେ ନ ଚଳେ, ମରିବା ବସ୍ତୁ ହେଉଛି ଦେହଟା କେବଳ, ଆତ୍ମହତ୍ୟା କଲା ବୋଲି କ'ଣ ଆତ୍ମହତ୍ୟା, ଏ ଗୀତାର ତ ମୂଳ କଥା ସେ ଆତ୍ମାର ମୃତ୍ୟୁ ନାହିଁ, ଦ୍ୱିତୀୟ ଅଧ୍ୟାୟ ପ୍ରଥମ କୁହାଯାଉଛି ଦେହର ମରଣ ଲୋକ ଆମେ ଆତ୍ମା ଉପରେ ଆରୋପ କରୁଛେ ଯେ ଆତ୍ମା ଶବ୍ଦର ଅର୍ଥ ମଧ୍ୟ ଦେହ କୁହାଯାଉଛି, ଛଅଟି ହେଇଗଲା ଆତ୍ମା ଶବ୍ଦରେ ଛଅଟି। ବିନିଗ୍ରହ କହିଲେ କ'ଣ, ଆତ୍ମବିନିଗ୍ରହ ବୋଲି ଭଗବାନ କହୁଛନ୍ତି, ବିନିଗ୍ରହ ଗ୍ରହ ଶବ୍ଦଟାକୁ ଆମେ ବୁଝିପାରିବା, ସେଥିରେ ଯୋଡ଼େ ଉପସର୍ଗ ଲାଗିଛି, ନିଗ୍ରହ ବିନିଗ୍ରହ, ନିଗ୍ରହ ନାହିଁ ଅର୍ଥ, ନାସ୍ତିବାଚକ ଉପସର୍ଗ, ବି ବିଶେଷ ବାଚକ ଉପସର୍ଗ, ବିଶେଷ ଭାବରେ ନିଗ୍ରହ କର। ନିଗ୍ରହ କହିଲେ କ'ଣ, ଉପସର୍ଗ ଯୋଉଟାକୁ କାଟିଦେଲେ ମୂଳ ଅର୍ଥ ହେଲା, ଧାତୁଟାର ଅର୍ଥ, ଶବ୍ଦଟାର ଅର୍ଥ ହେଲା ଗ୍ରହ, ଗ୍ରହ କହିଲେ ଗ୍ରହଣ କରିବା, ଗ୍ରହ କହିଲେ ଗ୍ରହଣ କରିବା, ବିନିଗ୍ରହ ଅତି ଗୁଡ଼େ ଦେହ ପାଇଁ ଗ୍ରହଣ କର ନା, ଏଇ ଅର୍ଥ ପ୍ରକୃତରେ ବାହାରିବ ତା ଭିତରୁ, ଅତି ଗୁଡ଼େ ଦେହ ପାଇଁ ଗ୍ରହଣ କର ନା, କିଛି ଗ୍ରହଣ କରିବୁନି,
କିଛି ଗ୍ରହଣ ନ କରିଥିଲେ ଅଗ୍ରହ ବୋଲି ହେଇଥାନ୍ତା। ମୋଟେ ଗ୍ରହଣ କରିନଥାନ୍ତି, କିନ୍ତୁ ଅଗ୍ରାହ୍ୟ ବୋଲି କୁହାଯାଉନି। ଆମେ କହୁଛେ ଅଗ୍ରାହ୍ୟ କରିଦେଲେ, ଗ୍ରହଣ କଲେନି, ନିଗ୍ରହ ନିତରଙ୍ଗ ହବ, ନାସ୍ତି ମଧ୍ୟ ହବ। ଏଠି ନାସ୍ତି ହବ କିନ୍ତୁ ଅ ଲାଗି ନଥିବାରୁ, ନ ନଥିବାରୁ ନି ଉପସର୍ଗର ଯାହା ଅର୍ଥ ନ ଗ୍ରହ ଅଗ୍ରହ। ବିନିଗ୍ରହ ବିଶେଷ ଭାବରେ ଗୋଟେ ବସ୍ତୁ ଗ୍ରହଣ କର ନା, ଉପସର୍ଗରେ କାହିଁକି ନା, ଦେହ ପ୍ରତି ମନୁଷ୍ୟର ବଡ଼ ମୋହ, ସେ ଦେହକୁ ଯେତେ ଭଲ ପାଏ ଏ ଜଗତରେ ଆଉ କୌଣସି ବସ୍ତୁକୁ ଏତିକି ଭଲ ପାଏ ନା। ଆମେ ସମସ୍ତେ ଆମ ଦେହକୁ ଯେତେ ଭଲ ପାଉ, ଆମର ସବୁଠାରୁ ପ୍ରିୟ ପଦାର୍ଥ ହେଲା ଆମର ଦେହଟି। ୟାକୁ ନ ହରେଇବା ପାଇଁ ଆମର ବିପୁଳ ଚେଷ୍ଟା, ଯଦି ସେମିତି କିଛି କାରଣ ଆସି ପହଞ୍ଚିଗଲା କେତେକ ଚେଷ୍ଟା, ଦେହ ଅତି ପ୍ରିୟ ଏବଂ ଦେହଠାରେ ହିଁ ଏ ଜାଗତିକ ବସ୍ତୁମାନଙ୍କ ପାଖରେ ଯୋଉ ଯୋଉଟା ପ୍ରିୟ ସେଇଟାକୁ ହିଁ ମୋହ କୁହାଯାଏ। ଯୋଉଟା ପ୍ରିୟ ଯୋଉଟା ଆକର୍ଷଣୀୟ ତାକୁ ମୋହ କୁହାଯାଏ। ଏଇ ଯୋଉ ଦେହ, ପ୍ରକୃତରେ ଦେହଠୁ ଅଧିକା ପ୍ରିୟ ଆଉ କିଛି ଅଛି କି? ବରଂ ବିଚାର କଲେ ଦେହର ଯୋଉଟା ପ୍ରିୟ ସେଟା ପ୍ରିୟ, ସେ ବେଦର ବାକ୍ୟଟି ଏଠି ମଧ୍ୟ କାମରେ ଆସୁଛି, ନବାରେ ସର୍ବସ୍ୟ କାମାୟ ସର୍ବଂ ପ୍ରିୟଂ ଭବତି ଆତ୍ମନଷ୍ଟୁ କାମାୟ ସର୍ବଂ ପ୍ରିୟଂ ଭବତି। ଏଠି ଆତ୍ମଙ୍କୁ ମଧ୍ୟ ବୁଝିହେବ, ଦେହକୁ ମଧ୍ୟ ବୁଝିହେବ। ଜାଗତିକ ଲୋକମାନଙ୍କ ପାଇଁକି ଦେହ, ମୁନି ଋଷିମାନେ ଅଧ୍ୟାତ୍ମବାଦୀମାନଙ୍କ ପାଇଁକି ଏଇଟା ଆତ୍ମା ଶବ୍ଦର ଅର୍ଥ ହବ, ଆତ୍ମା ପରମାତ୍ମା ଜୀବାତ୍ମା। ଆଉ ଜାଗତିକ ଲୋକମାନଙ୍କ ପାଇଁକି ଏଠି ଅର୍ଥ ହବ ଯେ ଦେହ, ଆମେ ଯେତେ ଜିନିଷ ପ୍ରକୃତରେ ଗ୍ରହଣ କରୁ ସେଟା ଦେହର ପ୍ରିୟ ନା। ଦେହ ଭିତରେ ଇନ୍ଦ୍ରିୟ ଅଛି, ମନ ଅଛି, ଏ ଦୁଇଟା ହିଁ ଇନ୍ଦ୍ରିୟ ମନ ମାନେ ହିଁ, ମନ ଆଉ ଇନ୍ଦ୍ରିୟ ମାନେ ଯୋଉ ଏକାଦଶ କଥାକୁ ଅଲଗା କରି କହିଲେ ଭଗବାନ କ୍ଷେତ୍ରରେ, ଇନ୍ଦ୍ରିୟାଣି ଦଶେଇ କଞ୍ଚ ଦଶଞ୍ଚ ଏକଞ୍ଚ, ଦଶ ଇନ୍ଦ୍ରିୟ ଗମନାଗମନ କରୁଛେ, ପାଦ ଇନ୍ଦ୍ରିୟ ତାକୁ ସୁଖକର ଚିକ୍କଣ କୋମଳ ପଥ, ଆବୁଡ଼ା ଖାବୁଡ଼ା ଖାଲ ଢିପ ପଙ୍କ କାଦୁଅ କଣ୍ଟା ଗୋଡ଼ି ପଥ ନୁହେ ତାର ପ୍ରିୟ। ତାର ମଧ୍ୟ ପ୍ରିୟ ଅପ୍ରିୟ ଅଛି, ସବୁ ଇନ୍ଦ୍ରିୟଙ୍କର ଏମିତି ପ୍ରିୟ ଅପ୍ରିୟ ଅଛି। ଏଥିରୁ ଏଇ ଦଶଟା ଇନ୍ଦ୍ରିୟ ଭିତରୁ ଏଟାକୁ ଅଜେୟ ଏ ଚଣ୍ଡାଳ ଜିହ୍ୱା, ଆଉ ନଅଟା ଇନ୍ଦ୍ରିୟକୁ କୁଆଡ଼େ ହେଇଯିବ। ଜିହ୍ୱା ବେଗ ଉଦର ଉପସ୍ଥ ବେଗ ଏତାନ ବେଗାନ ଯହ ବିଷହେତ ବୀର ସର୍ବାନ ଅପି ମାଂ ପୃଥିବ୍ୟାଂ ସ ଶିଷ୍ୟା। ଜିହ୍ୱାକୁ ପୁଣି ଯିଏ ଜିଣିପାରିଛି, ଜୁହାର ପ୍ରଭାବ ତା ଉପରେ ନାହିଁ ଅତିରିକ୍ତ, ଯେତିକି ମାତ୍ରାରେ ଜିଣିଛି। ଏଠି ସନାତନ ଗୋସ୍ୱାମୀ ଭଳିଆ ଲୋକ କହୁଛନ୍ତି, ପରମ ସିଦ୍ଧ ପୁରୁଷ ଯେ ସର୍ବାଂ, ଏ ସମସ୍ତଙ୍କର ଗୁରୁ ହେବାକୁ ସେ ଯୋଗ୍ୟ, ସ ଶିଷ୍ୟା ସମସ୍ତଙ୍କୁ ଶିଷ୍ୟ କରିବାର ଯୋଗ୍ୟ କି ଶାସନ କରିବାର ଯୋଗ୍ୟ, ଶାସନ ହବ ନାହିଁ ଏଠି, ଶିଷ୍ୟ ହିଁ ହେବ। ସର୍ବାଂ ଅପି ମାଂ ମତେ ମଧ୍ୟ, ମତେ କ'ଣ ପୃଥିବ୍ୟାଂ ସାରା ପୃଥିବୀକି ଶିକ୍ଷା ଦେଲା ଭଳିଆ ଲୋକ ସିଏ, କିଏ ସେ ନା ଜେଜୁ। ଶ୍ରୀମଦ ଭାଗବତରେ ମଧ୍ୟ ସୁନ୍ଦର ଶ୍ଳୋକ ଏହା ପାଇଁ ଅଛି, ଆମର ଜଗନ୍ନାଥ ଦାସ ମହାଶୟ ତାର ଅନୁବାଦ କରିକିରି ମଧ୍ୟ ଦେଇଛନ୍ତି, ଏଗୁଡ଼ିକ ମନେ ରହିଯାଇଛି ପଢ଼ିଲା ବେଳେ ଉପାଦେୟ ଜିନିଷ ବୋଲି। ଜିହ୍ୱାକୁ ବର୍ଜି ଇନ୍ଦ୍ରିଗଣ ଏଳେ ଜଣିତ ପାରେ ମନ,
ବ୍ୟାଘ୍ରରୁ ଉଠେଇଦେଲେ ଏକାଦଶ ଜିହ୍ୱାକୁ ଛାଡ଼ିଦେଲେ ଅନ୍ୟ ଇନ୍ଦ୍ରିୟ ଗୁଡାକୁ ଅତି ସହଜରେ ଜୟ କରିହେଇଯିବ। ଜିହ୍ୱାକୁ ନିୟନ୍ତ୍ରଣ କରିବା ବଡ଼ କଠିନ ଆହାର ପ୍ରବୃତ୍ତି। ଯାହା ହଉ ଆମର ଆଲୋଚନାର ପ୍ରସଙ୍ଗ ହଉଛି କ'ଣ, ଆତ୍ମବିନିଗ୍ରହ ଶରୀର ପାଇଁ ଅତି ଗୁଡ଼େ ଗ୍ରହଣ କର ନା, ଯେତିକି ଆବଶ୍ୟକ ସେତିକି ଗ୍ରହଣ କର। ଏଇଟା ଆମ ଘର କଥା ଆବଶ୍ୟକ, କାହିଁକିନା ଆବଶ୍ୟକର କୌଣସି ସୀମା ନିର୍ଦ୍ଧାରଣ ହେଇନି। କେତେ ଆବଶ୍ୟକ ତା ପାଇଁ କୌଣସି ସୀମା ନିର୍ଦ୍ଧାରଣ ହେଇନି, ହେଇପାରିବନି। ସ୍ୱ ରୁଚି ଅନୁସାରେ ଆମେ ଭୋଜନ ପଦାର୍ଥ ଅନେକ ଗୁଡ଼ିକ ଆମେ ଜାଣୁଛୁ ଏଟା ଦେହ ପାଇଁ ଅନୁପକାରୀ, ଏଟା କ୍ଷତିକାରକ। ମୋର ପେଟ ଟିକେ ଗୋଳମାଳିଆ ଅଛି, ଗ୍ୟାସ ବେମାରୀ ମୋର ଅଛି, କି ନହେଲେ ଆଉ କ'ଣ କ'ଣ ହଉଛି, ଆଜି ଅବେଳରେ ଖାଇଥିଲି କି ଡେରିକିରି ଖାଇଥିଲି କି ବେଶିକିରି ଖାଇଦେଇଥିଲି, ଭଲ ହଜମ ହେଇନି, ତଥାପି ଜୁହା ଆମକୁ ବଳପୂର୍ବକ ଯେତିକି ଖାଇକିରି ପେଟ ଟିକେ ଗୋଳମାଳ ହେଇଛି ତାର ଡବଲ ପୁରେଇ ଦବ ଆମ ପେଟ ଭିତରେ ଯା ମରେ। ଏମିତି ଶତ୍ରୁ ହି ଜୁହା, ବିଚାର କଲେ ଏଇଭଳିଆ ଶତ୍ରୁ ଇଏ, ଏଇଭଳିଆ ଅନ୍ୟାନ୍ୟ ଇନ୍ଦ୍ରିୟ ମାନେ ମଧ୍ୟ, ଅନ୍ୟାନ୍ୟ ଇନ୍ଦ୍ରିୟ ମାନେ ମଧ୍ୟ ଏଥିରେ ଯଦି ପୂର୍ବ ସଂସ୍କୃତି ଅନୁସାରେ ଟିକେ ପଶୁତ୍ୱ ଭାବ ରହିଲା, ବିବେକ ଭାବ ହେଇଗଲା, ତ ଭୟଙ୍କର ପରିସ୍ଥିତି ସବୁ ସୃଷ୍ଟି ହେଉଛି। ଆଉ ଦେହର ପ୍ରଭାବରୁ ଆହାର ନିଦ୍ରା ଭୟ ମୈଥୁନ ଏଇ ଚାରୋଟି ଏ ରୋଗ ଥିଲେ ମୋର କଲ୍ୟାଣ ହବନି, ଇଏ ମୋତେ ଉପରକୁ ଉଠେଇ ଦେବ ନାହିଁ, କ'ଣ କରିବା, ବିଶେଷ କରିଦିଅ ଚରମ ତମ ପାତ କରିହେଲା। କ'ଣ ବୁଝିପାରିଲେ କି ନାହିଁ କଥା, ଏଗୁଡ଼ା କ'ଣ ଖୋଲିକିରି କରିବା। ଏଇ ଲୋକଟି ଥିଲେ ମନରେ ଭାବନା ଆସିଲା, ଏଇ ଲୋକଟି ଥିବା ପର୍ଯ୍ୟନ୍ତ ମୁଁ ଉର୍ଦ୍ଧ୍ୱକୁ ଉଠିପାରିବି ନାହିଁ, ୟାକୁ ରାସ୍ତାରୁ ହଟେଇ ଦେବାକୁ ହବ। ଏଥର ବୁଝି ଯାଇଥିଲେ ରାସ୍ତାରୁ ହଟେଇ ଦେବାକୁ ହବ କହିଲେ, ଏ ପର୍ଯ୍ୟନ୍ତ ଆମକୁ ଏ ଦେହ ମୁହ ଯଶେଷଣା ବା ଲୋଭ କି ଆଉ କ'ଣ ଅଛି ତା ଭିତରେ ମାନେ ଟାଣି ନେଉଛନ୍ତି, ଦେହ କରମ ଶତ୍ରୁ ନୁହଁ। ତାପରେ କ'ଣ ହେଲା, ହଟେଇ ତ ଦେଲେ ରାସ୍ତାରୁ, ତାପରେ ପରିଣତି କ'ଣ ହବ ଆମକୁ ସିନା ବର୍ତ୍ତମାନକୁ ଶୁଣି ତାକୁ ଜନ୍ମ ଜନ୍ମାନ୍ତର ଯଦି ହୋଗ କରୁନଥିବା କି ତାକୁ ଜନ୍ମ ଜନ୍ମାନ୍ତର ଧରି ଭୋଗ କରିବା, କେତେ କାଳ ପାଇଁକି ଭୋଗ ହବ ଆଉ ଏମିତି ନାନା ପ୍ରକାର। ଏଟା ଅଯଥା ଭୟ ନୁହଁ, ଏ ଭୟଟାକୁ ଦେଖେଇଛନ୍ତି ଯେ ୟା ଘଟିଯିବ ରେ ବୋଲି ଶାସ୍ତ୍ର ଆମକୁ କହୁଛନ୍ତି, ତୋର ପରିସ୍ଥିତି ଅତି ଶୋଚନୀୟ ହେଇଯିବ। ଏଇ ଭୟ ଦେଖାଉଛନ୍ତି ଶରୀର ବିନିଗ୍ରହ। ଆଉ ଆହାର ଯେମିତି ଆଜ୍ଞା ତାଠୁ ଗୋଟେ ବଳତା ହଉଛି ରୂପସଜ୍ଜା। ଦେହକୁ ଆମେ ଯେତେ ଚିକଣ ମାର୍ଜନ କରୁଛେ ଆମ ଦେହ ପାଇଁକି ଆବଶ୍ୟକ, ଯେଉଁ ଶୌଚ କଥା କହିଲେ ଏବଂ ଶୌଚ ଆମେ ଆଲୋଚନା କଲେ ସଫା ସୁତୁରା ନିର୍ମଳ ପବିତ୍ର ଶୁଦ୍ଧ ଉତ୍ତମ ଆହାର କଲେ ଆହାର ପାଇଁ ନିର୍ଣ୍ଣୟ ହେଇଛି। ଆହାରର ନିର୍ଣ୍ଣୟ ହେଉଛି ସୋପାର୍ଜିତ ସ୍ୱହସ୍ତ ପାକ ଦେବଭୁକ୍ତ ଗ୍ରହଣ, ନିଜେ ରୋଜଗାର କରିଥିବା ଖଟିକିରି ପରିଶ୍ରମ କରିକିରି ପଇସା ହେଇଥିବ, ନିଜ ରୋଜଗାର ଖଟିକିରି ସ୍ୱପାର୍ଜିତ। ଆଉ ସ୍ୱପାକ ବୋଲି ଗୋଟେ ଅଛି, ସ୍ୱପାକ ନିଜ ହାତରେ ରାନ୍ଧିପାରିଲେ ଭଲ, ନହେଲେ ଆମର ସ୍ୱପାକ କହିଲେ ସମସ୍ତଙ୍କର ଆମର ପାକ ଅଛି, ଆମେ କହୁ ଯେ ପିତୃପକ୍ଷଟା ପର ପାଖରେ ଆମେ ଖାଇବେ ନାହିଁ, ଏଠି ସ୍ୱପାକ ଆଉ ପର ପାଖଟାକୁ କହୁଛନ୍ତି ସ୍ୱପାର୍ଜିତ ସ୍ୱପାକ ଏବଂ
ଦେବ ଅର୍ପିତ ଠାକୁରଙ୍କ ପାଖରେ ଭୋଗ ଲାଗିଛି, ଏତେ କହିଲେ ଖାଦ୍ୟଟା ନିର୍ମଳ ହେଇଗଲା। ବହୁ ଦିନ ତଳେ କହିଥିଲି ଗୋଟିଏ କଥା ମନେ କରୁଛି, ଏଥିରୁ ସତ୍ୟ କହୁଛି ମହାତ୍ମାଙ୍କ ମୁହରୁ ମୁଁ ଶୁଣିଥିଲି, କେତେ ଦୂର ସତ୍ୟ ତାକୁ କହିହେବନି, ତଥାପି ଉପାଦେ ଅଛି। ଜଣେ ମହାତ୍ମା ଥିଲେ ସାଧୁ ଜଣେ, ସେ ଉଚ୍ଚକୋଟୀର ଭଜନାନନ୍ଦୀ ଥିଲେ, ଖୁବ ଉଚ୍ଚକୋଟୀର ଭଜନାନନ୍ଦୀ ଥିଲେ। ସେ ବସି ହରିଭଜନ କରନ୍ତି ଏବଂ ସମାଧିସ୍ଥ ହେଇଯାନ୍ତି, ଭାବ ସମାଧି, ତାଙ୍କ ମନରେ ଭାବ ଆବେଗ ପ୍ରେମ ଆସି ଭଗବାନଙ୍କ ପ୍ରତି, ବାହ୍ୟ ଜ୍ଞାନ ଲୁପ୍ତ ହେଇଯାଏ, ସମାଧିତ ଅବସ୍ଥାରେ ସେ ରହିଯାନ୍ତି, ସବୁ ଭୁଲି ଯାଆନ୍ତି ଏବଂ ତାଙ୍କୁ ଭଗବାନଙ୍କର ଅନେକ ଲୀଳା ମଧ୍ୟ ଦେଖିବାକୁ ମିଳେ। ସେତିକି ବେଳେ ସମାଧିସ୍ଥ ହେଇଗଲେ ଭିତର ଚକ୍ଷୁରେ କିଛି ଭାଗବତ ସତ୍ତା ଦେଖିବାକୁ ମିଳେ ବୋଲି ଆମର ରହିଛି, ସମାଧିରେ ରହିଛି। ତେଣୁ ଭଗବାନଙ୍କ ରୂପ କି ଲୀଳା, କି ଯାଉଛନ୍ତି, କିଏ ଆସୁଛନ୍ତି, କି ଖେଳୁଛନ୍ତି, କି କ୍ରୀଡ଼ା କରୁଛନ୍ତି, ଏଗୁଡ଼ିକ ସବୁ ଦେଖିବାକୁ ମିଳେ। ସେଥିରେ ସେ ମନ୍ଦିରରେ ରହନ୍ତି। କୌଣସି ସ୍ଥାନକୁ ଗଲା ପରେ ଗୋଟିଏ ଉତ୍ତମ ଶିଷ୍ୟ ଥିଲା, ତା ଘରେ ନିର୍ଣ୍ଣୟ କଲେ ଆଜି ଆମକୁ କିଛି ରହିବାକୁ ହବ, ଆଉ ତୋ ଘରେ ମୁଁ ରହିବି ରାତିରେ। ଓ ତାର କହିବା କେତେବେଳେ ଭଗବାନଙ୍କୁ ସେ ପାଇଗଲା, ଉତ୍ତମ ଶିଷ୍ୟଟିଏ, କିନ୍ତୁ ବିଚାରା ଦରିଦ୍ରଟିଏ ଯେ ମହା ଦରିଦ୍ରଟିଏ। ହେଲେ ଗୁରୁଦେବଙ୍କ ପାଖରେ ଧନୀ ଦରିଦ୍ର ବିଚାର ଅଛି କି? ଦେହ ଭୋଗୀ ହେଇଥିଲେ ଧନୀ ଘର ଖୋଜିବେ, ଏହାର ଗଦି ମିଳିବନି, ପିଡ଼ାଟେ ଦେବ ମୁଣ୍ଡ ତଳେ ଦେବାକୁ, ମୋତେ ତ ଚାରିଟା ତକିଆ ଦରକାର, ନହେଲେ ମୋତେ ନିଦ ହବନି। ଦେହ ଭୋଗୀ ହେଇଥିଲେ ସେ ଅଲଗା କଥା ବାଛିବେ, କିନ୍ତୁ ସାଧୁ ଯିଏ ଭଜନାନନ୍ଦୀ ସାଧୁ, ଆମର ଯେଉଁ କଥା ଆଲୋଚନା କରୁଛେ ଆତ୍ମଦିନି ଗ୍ରହ, ଏଟା ତାଙ୍କର କ'ଣ କିଛି ହେଲେ ହେଇନଥିବ କି? କିଛି ହେଲେ ହେଇଥିବ ନା? ତେଣୁ ସେ ସେଠି ରହି ତାଙ୍କର କିଛି ସମୟ ବିତିଗଲା। ବିଚାର ଆସିଲେ ଗରିବଟିଏ ଯେ କୁଆଡ଼େ କ'ଣ ଚାଉଳ ଡାଲି ଯୋଡ଼ି ଆଣିଥିଲି ଗୁରୁଦେବଙ୍କ ପାଇଁ, ଭାତ ଟିକେ ଡାଲି ଟିକେ କି କ'ଣ କଲା, ତାର ପତ୍ନୀ ଆଉ ତାଙ୍କୁ କହିଗଲା ଯେ ତାହେଲେ କେରୋସିନି ନାହିଁ, ଅନ୍ଧାର ଅଛି, ଅନ୍ଧାରରେ ବସି ବସିଲି ଏ କୋଉଠି ବାରଣା ଫାରଣାରେ ବସିଲେ କି କ'ଣ ଏମିତି। ସେଠୁ ରାତିରେ ସେ କେରୋସିନି ନେଇ ଆସିବାକୁ ଡେରି ହେଲା, ମିଳିଲା କି ନ ମିଳିଲା କି ପଇସା ପତ୍ର ଥିଲା ଏମିତି ଅବସ୍ଥାରେ ଅତି ଡେରି। ତ ସେ କହିଲା, ସେ ଗୁରୁଦେବ କହିଲେ, ବୋଇଲେ କି ସାଧୁ କହିଲେ, କହିଲେ ଅଯୋଧ୍ୟ ଆଉ ସାରିନୁ କିଲୋ ଭାତ ଟିକେ ଡାଲି ଟିକେ ହେଲେ ତମର ହେଇଯିବ, ଆଉ କ'ଣ ଆଉ କହୁଛୁ? ନାହିଁ ବାବା କରିଦେଇଛି ଯେ, ତୁ କହିଦେଇଛି ଆଲୁଅ ନାହିଁ ପରା, କୁଆଡ଼େ ଯାଉଛନ୍ତି ଯେ ଆପଣଙ୍କ ପୁଅ, ଆଉ ଏପର୍ଯ୍ୟନ୍ତ ଫେରୁନାହାନ୍ତି, କେରୋସିନ ଟିକେ ଆଣିଲେ ଡିବିରିଟା ଜଳେଇକିରି ଦେଇଛନ୍ତି, ନହେଲେ ଆଉ କାଠି କାଠି କୁଟା ଜଳେଇକିରି କ'ଣ ଆପଣଙ୍କୁ ଖାଇବାକୁ ଦେବି, କହିଲାଣି ବିଶ୍ରାମ କରିବା, ଆଉ କ୍ଳାନ୍ତ ଲାଗୁଛି ଦେହ ମୁଣ୍ଡ, କ'ଣ କରୁଛୁ କରେ, ଯେମିତି ସେମିତି କରିବୁ ଟିକେ ଶୀଘ୍ର କରିଦେ, ଇଏ କହିଲେ। ସେ ଟିକେ ବ୍ୟସ୍ତ ହେଲା, ବ୍ୟସ୍ତ ହେଇ କହିଲା, ତା ପଡ଼ିଶା ହେଲେ ଜଣେ ଧନଶାଳୀ ଲୋକ, ତାଙ୍କର ବହୁତ ଭଲ ବ୍ୟବସ୍ଥା, ତାଙ୍କ ଘରେ ଦିବ୍ୟ ଆଲୋକ ଜଳୁଛି, ଖୁବ ଉଚ୍ଚ ଆଲୋକ, ଏବଂ ସେ ଆଲୋକ ଅଗଣାରେ ଆସି ଆଲୋକ କରିଛି, ଏହାର ଅଗଣାରେ ସ୍ପଷ୍ଟ ଦେଖାଯାଉଛି। ସେ ସେଠୁ ଝିଅଟି ଆସିଗଲା, ବାବା ଏଠି ଆଲୁଅ ପଡ଼ିଛି, ଆଉ ଏଠି ବସେ ଦେଇଦେବି, ଏଠି ପାଇଦେବେ ଟିକେ, ନା ଦେଇଦେ ଯୋଉଠି ଦଉଛୁ ଦେ, ଅନ୍ଧାର ହେଲେ ମଧ୍ୟ ମୁଁ ଖାଇଦେବି। ସେ ସେଠି ବାଡ଼ିଦେଲେ ଆମେ ଦେଇଦେଲେ, ତାଙ୍କର ଏତେ ବାହ୍ୟ ଚିନ୍ତା ନାହିଁ, ବସିଲେ କ'ଣ ଟିକେ ଭୋଜନ କଲେ ଶୋଇପଡ଼ିଲେ କାମ ଦେଖିଲା। ସକାଳେ ଉଠି ଗାଧେଇ ପାଧେଇ ଯେତେବେଳେ ବସନ୍ତି, କିଛି ଅନୁଭବ କରିବା ପାଇଁ ସକାଳ ପ୍ରାତଃ କାଳରେ ସୁବିଧା ତ ବସନ୍ତି, ତାଙ୍କର ଆଉ ମନ ସ୍ଥିର ହେଲାନି କି ବିଚଳିତ ହେଲା, ମନ ବିଚଳିତ ହେଲେ ସେ ଯେତେ ଚେଷ୍ଟା କଲେ ହେଲାନି, ହେଲେ କୋଉଠି କ'ଣ ଅପରାଧ ହେଇଗଲା କି? ଅପରାଧ ହେଲେ ପାପରେ କିଛି ହେଉନି, ପାପ ଗୋଟେ ଅଲଗା ଜିନିଷ, ଅପରାଧ ଗୋଟେ ଅଲଗା ଜିନିଷ। କେତେବେଳେ ସୁବିଧା ପାଇଲେ ଆଲୋଚନା କରିବା, ପାପଟା ଛଡ଼େଇଦେଲେ ଛାଡ଼ିଯିବ, ପ୍ରାୟଶ୍ଚିତରେ ଛାଡ଼ିଯିବ, ନହେଲେ ଭୋଗିଦେଲେ ଛାଡ଼ିଯିବ, ସେ ପଳେଇବା ଜିନିଷ। କିନ୍ତୁ ଅପରାଧ ଗୋଟେ ଜିନିଷ ଯେ ଇଏ ଭାବ ଭକ୍ତି ଜ୍ଞାନ
ୟାକୁ ନଷ୍ଟ କରିବ ଅପରାଧ। ପାପର ପ୍ରଭାବ ମଣିଷ ଉପରେ ବହୁତ କମ୍, କିନ୍ତୁ ଅପରାଧର ପ୍ରଭାବ ଅତି ତୀବ୍ର। ଏମିତି ପାପ ଅପରାଧର ଶ୍ରେଣୀ ବିଭାଗ କରାହେଇଛି। ପ୍ରାୟଶ୍ଚିତ ବିବେକ ନାମକ ସୁନ୍ଦର ଦାର୍ଶନିକ ଗ୍ରନ୍ଥରେ ବିଚାର କରାହେଇଛି, କହିଛନ୍ତି ମୁନି ଋଷିମାନେ। ଯାହା ହଉ, ତ କୋଉଠି କ'ଣ ଅପରାଧ ହେଲା କି ବୋଲି ସେ ଖୋଜିଲେ। ସେଦିନର ଦିନ ତମାମର କାର୍ଯ୍ୟକଳାପରେ କୋଉଠି କ'ଣ ହେଲା କି କ'ଣ ହେଲା, ଅଜ୍ଞାତରେ ଅପରାଧ ଗୁଡ଼ାକ ଅଜ୍ଞାତରେ ହୁଏ। ତ ପାପଟା ଅଜ୍ଞାତରେ ହେଲେ ଭୋଗ ହେବନି ଆଜ୍ଞା, ମୁଁ ଜାଣିନି ମୋ ଦ୍ୱାରା ଗୋଟେ ପାପ ହେଇଗଲା, ତାର ଫଳ ମୋତେ ଭୋଗ କରିବ ଗର୍ବରେ କି ସଂସ୍କାର ଆସିବନି। କିନ୍ତୁ ଯଦି ପର ମୁହୂର୍ତ୍ତରେ ମଧ୍ୟ ମୁଁ ଜାଣିପକେଇଲି ଏଇଟା ମୋ ଦ୍ୱାରା ହେଇଗଲା, ସାଙ୍ଗେ ବାପା ଗ୍ରହଣ କରିବ। ଯଦି ପୁରା ଅଜ୍ଞାତର ହେଇଗଲା ମୋ ଦ୍ୱାରା ଏଇ କାର୍ଯ୍ୟଟି ହେଉଛି, ଏମିତି ଅନେକ ସମୟରେ ଆମର ଅଜାଣତରେ କିଛି ହେଇଯାଏ। କିନ୍ତୁ ଅପରାଧ ଚଣ୍ଡାଳ ଜ୍ଞାତ ଅଜ୍ଞାତକୁ ଅପେକ୍ଷା କରେ ନା, ଜ୍ଞାତ ଅଜ୍ଞାତ। ସେଠି ଗୁରୁଦେବ ବସିଛନ୍ତି, ଠାକୁରଟିଏ ବସିଛନ୍ତି କି ପିତା ବସିଛନ୍ତି, ଆମେ ସେଠି ଜବ ଜବ ଜବିକିରି ବୁଟ ପିନ୍ଧିକିରି ପଳେଇଲେ। ମୋ ବାପା ବସିଛନ୍ତି, ବୁଢା ଲୋକ ବସିଥାନ୍ତୁ, ମୋ ଗୁରୁ ବାବାଟା ବଦଳିକିରି ଆସିଲେ ମୁଣ୍ଡା କରିବିନି କି ପ୍ରଣାମ କରିବିନି କି ନମସ୍କାର ବୋଲି କହିଲି। ସେ ପିତାଙ୍କ ମନରେ କ୍ଷୋଭଟା ଆସିଲା, ଏତେ କଷ୍ଟ କରି ନ ଖାଇ ନ ପିଇ ଯାହା ଦୁଇଟି ଜମିରୁ ଆଦାୟ ହେଉଥିଲା ସବୁ ବିକିକିରି ତାର ପାଠପଢ଼ାରେ ଖର୍ଚ୍ଚ କଲି, ଶାଗ ପେଜ ଖାଇକିରି ଆମେ ବଞ୍ଚିଲୁ, ଆକୁ ମଣିଷ କଲୁ, ଏତେ ବଡ଼ ଲୋକ ହେଲା, ତାର ବେଶଭୂଷା ଦେଖିଦେଲେ ମନ ପୁରିଯାଉଛି, ହେଲେ ଏଠି ମୁଁ ଗୋଟେ ବସିଛି ମଲା ବୁଢ଼ାଟେ। ବାପା ମୁଁ ଆସିଗଲି, ନମସ୍କାର ନମସ୍କାର, ଆସୁନ ଆସୁନ ଆସ ଯିବା ଘର ଭିତରୁ, ଏତିକି କହିଦେଇଥିଲେ କାମ ଦୁଇଟି ଯାଇଥାନ୍ତା। ଆପଣ ଗୀତାର ମୂଳ କଥା ମନେ ପକାଉନାହାନ୍ତି, ବିଶ୍ୱ ଦ୍ରୋଣ କ'ଣ କହିଲେ ଆମକୁ, ଏତିକି ଯଦି ତମେ ନ କହିଥାନ୍ତ ତମେ ଆମେ ସବୁ ଭାଇମାନେ ଯୁଦ୍ଧ କରିବାକୁ ଯାଉଛୁ, ଆମକୁ ଅନୁମତି ଦିଅନ୍ତୁ, ଆମେ କି ଅନୁମତି ଦେବୁ, ତମ କାମ ତମେ କରିବୁ, ଖାଲି ମୁହଁରେ କହିଲା କଥା ଆମକୁ ଅନୁମତି ଦିଅ, କରିବୁ ଟି? ଏତିକି ପଚାରି ଦେଇଥିଲେ ଆମ ଆତ୍ମା ତୃପ୍ତି, ଆମକୁ ପଚାରିଲାନି। ଯୁଧିଷ୍ଠିର ତମେ ଯଦି ନ ପଚାରିଥାନ୍ତ ବୋଲେ ମୋ ହୃଦୟରେ ଗୋଟେ ବଡ଼ ବାଧା ରହିଯାଇଥାନ୍ତା। ଯୁଧିଷ୍ଠିର ହେଲା ପିଲା, ଘରେ ଗୋଟେ ଏଡ଼େ କାର୍ଯ୍ୟ କଲେ ଯେ ଟିକେ ମୋ କାନରେ ପକେଇଲେନି, ଏ ଅଭିମାନ ମୋର ରହିଯାଇଥାନ୍ତା, ଏ ଦୁଃଖ ମୋର ରହିଯାଇଥାନ୍ତା। ତୁମେ କହିଦେଲ ମୁଁ ତୁମ ଉପରେ ପରମ ସନ୍ତୋଷ, ଏ ଯୁଦ୍ଧରେ ତୁମର ଜୟ ହେବ, କହିଦେଲେ ନା ସନ୍ତୋଷଟାକୁ ଦେଖନ୍ତୁ କାହିଁକି କଥା ଆଡ଼କୁ ଆସିଲେ କି ଆଡ଼କୁ। ଯଦି ଆମେ ପୂଜ୍ୟ ବ୍ୟକ୍ତିଙ୍କ ପ୍ରତି ଟିକେ ଭଲ ବ୍ୟବହାର କରିଦେଲେ ତାଙ୍କର ସନ୍ତୋଷ, ଯଦି ନ କଲେ ତାଙ୍କର ଅସନ୍ତୋଷ, ୟା ଉପରେ ଅପରାଧଟା ନିର୍ଭର କରୁଛି। ଏଗୁଡ଼ାକ ଅପରାଧ କୁହାଯାଏ, ତା ପାତକ ନୁହେଁ। ପଦକରେ କହିଲେ ପୂଜ୍ୟ ପୂଜା, ଯିଏ ସ୍ୱାଗତ ଯୋଗ୍ୟ, ଯିଏ ପୂଜାର ଯୋଗ୍ୟ, ଯିଏ ପ୍ରଣାମର ଯୋଗ୍ୟ, ସେଇଟା ଯଦି ତାହାଙ୍କୁ ନ କରାଯାଏ ଆଉ ତାଙ୍କ ମନରେ ଯଦି ଆସେ, ପ୍ରାୟ ଅନେକ ସାଧୁଙ୍କ ମନରେ କିଛି ଆସେ ନା, ସେମାନେ ଏଗୁଡ଼ାକରୁ ମୁକ୍ତ ଥାନ୍ତି, ଏଇଟା କହିବେ ଭଗବାନ ମଧ୍ୟ ସେ ବିଷୟରେ କିଛି ଗୁଡ଼ାକ ମୁକ୍ତ ଥାନ୍ତି ସତ ଯେ, ଆଉ ସଂସାର ଭିତରେ ଥିବା ଗୁରୁମାନେ ସାଧୁ, ଏତେ ବଡ଼ ସାଧୁ ହେବା ତ ସମସ୍ତେ ହେଇଯାଉନାହାନ୍ତି, ପିତାମାତା ମାମୁ ମଉସା ଅଜା ଗୋସେଇ ବାପା ବୁଢ଼ା, ଆପଣ ତ ପରମ ପୂଜ୍ୟ, ଏ ଦେହଟା ତ ତାଙ୍କରି, ବିଚାର କଲେ ଦେହଟା କାହାର, ଯୋଉ ଦେହଟାକୁ ନେଇକିରି ଆମେ ଏତିକି ଲାଗିଛେ, ଏଇଟାର ମାଲିକ କିଏ, ସ୍ରଷ୍ଟା କିଏ, ନିର୍ମାତା କିଏ, ଆଉ ଯତ୍ନକର୍ତ୍ତା କିଏ? ବାପା ମା ଯଦି ସେଇଠି ପକେଇ ଦେଇକିରି ପଳେଇଥାନ୍ତେ ଆମକୁ, ଆମେ ଏଠି ବସିଥାନ୍ତେ କି ଆଜି ଆସିକିରି? ସେଠି ଯଦି ଫିଙ୍ଗି ଦେଇ ପଳେଇଥାନ୍ତେ ଆମେ ତାଙ୍କ ପାଖରେ ଋଣୀ ନଖୁ। ଆପଣଙ୍କର ଶ୍ରାଦ୍ଧ ମନ୍ତ୍ର ଗୁଡାକ ସବୁ ଏହା ଗୁଡାକ ସବୁ ଲୋପ ପାଇଗଲାଣି,
ଏଇ କଥା ଗୁଡାକ ଶ୍ରଦ୍ଧାରେ କୁହାଯାଉଛି। ମା ଏଇ ପ୍ରକାର କଥା ଆମର ସମୟ ଲମ୍ବି ଯିବ, ଯେଉଁଟା କହିଲେ ଗୋଟିଏ ପଦ ଧରିଲେ ଛାଡ଼ ଛାଡ଼କୁ ଛାଡ଼କୁ ଦୂଷିଯିବ ତ ଯାହା ହଉ ଏଗୁଡ଼ାକ ହେଲା ଅପରାଧ। ସେମାନଙ୍କ ପ୍ରତି ଅବଜ୍ଞା ଅବମାନନା କରିବା ଆଉ ଦେବତାଙ୍କ ପ୍ରତି ଅବଜ୍ଞା ଅବମାନନା କରିବା ମଧ୍ୟ ମହା ଅପରାଧ। ଏଗୁଡ଼ାକ ହିଁ ମୂଢ଼ କରିଦିଏ ନା ମଣିଷକୁ, ଜ୍ଞାନ ବୁଦ୍ଧି ବିବେକ ସବୁ ଲୋପ କରିଦିଏ ଯେ ନ ମାନେ। ଆଉ ଅପରାଧ ଉପରେ ଗୋଟେ ମୋଟାମୋଟି ଜ୍ଞାନ ଆସିବା ପାଇଁକି ଆମର 10ଟି ନାମ ଅପରାଧ ଅଛି, ସେଟା ଜଟିଳ। 32ଟି ସେବା ଅପରାଧ ଅଛି, ଏଗୁଡ଼ିକ ଦେଖିଲେ ଆଲୋଚନା ଚର୍ଚ୍ଚା କଲେ ବୁଝିଲେ। ଆଉ ଆମକୁ ଯଦି କେହି ଅଜ୍ଞାନ ମୂର୍ଖ କରିଦେଲା ଅପରାଧ କରିଦିଏ, ଅବିବେକୀ କରିଦିଏ, ବିବେକ ଲୋପ କରିଦିଏ ଛାଡ଼ନ୍ତି, ତ ସାଧୁ ମହାତ୍ମା ଖୋଜୁଛନ୍ତି କେଉଁଠି କ'ଣ ଅପରାଧ କଲି କି। ଖୋଜି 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 ଦେଖିଲେ ଯେ କାହିଁ ଅପରାଧର ଗନ୍ଧ ତ କେଉଁଠି ଦୁଶେନି। ପରିଶେଷରେ ନିର୍ଣ୍ଣୟ କଲେ ସକାଳୁ ସେ ଝିଅଟିକି ଡାକିଲେ, ଶିଷ୍ୟଟିକି ହଇଲ ଝିଅ ଆଉ ଆମ ପଡ଼ିଶାରେ କିଏ ସେ ଅଛନ୍ତି ଲୋ ଝିଅ, ଯେ ସେ ଭଲରେ ଅଛନ୍ତି ତ ନା ବାବା ତାଙ୍କ କଥା କହନ୍ତୁନି, ଏମିତି ସେମିତି ତାଙ୍କ ଆଚରଣ ଏମିତି ବ୍ୟବହାର ଏମିତି ଏଇ ଭଳିଆ ଏଇ ପ୍ରକାରରେ ସେ ଅର୍ଥ ଉପାର୍ଜନ କରନ୍ତି, ତାଙ୍କ କାର୍ଯ୍ୟକଳାପ ଏହା କି ଯାହା କିଛି ସେ କହିଲା, ଆମେ ସେଗୁଡ଼ା ଏଠି ଆଲୋଚନା କରିବାନି ମନ୍ଦ କଥା। ସେଇଥିରୁ ଯେ ଧରିଲେ ଯେ ବାବରେ ତା ଆଲୋକରେ ମଧ୍ୟ ପାତକ ସଂସାର ହେଉଛି, ତାର ଘରର ଆଲୋକ ମୁଁ ବ୍ୟବହାର କଲି, ଆଲୋକରେ ମଧ୍ୟ ଆମେ କ'ଣ ଏଗୁଡ଼ାକୁ ବିଶ୍ୱାସ କରିବା। ଆଲୁଅରେ ପାପ ବଳି ଆସିବ, ମୋଟେ ଗ୍ରହଣ କରିପାରିବାନି କାହିଁକିନା ସେ ସମ୍ବନ୍ଧୀୟ ଜ୍ଞାନ ଆମର ନାହିଁ, କିନ୍ତୁ ଆମେ ଉପଭୋଗ କଲେ ତ ଆମର ଅସୁବିଧାଟାକୁ ଦୂରେଇଲେ, ଭୋଗ କରିଛେ ନା ନାହିଁ ସେ ଆଲୋକଟାକୁ, ଆମେ ଅନ୍ଧାରରେ ଖାଇପାରିନଥାନ୍ତେ ଆଉ 2 ଘଣ୍ଟା ବସିଥାନ୍ତେ, ସେଟାକୁ ତ ବ୍ୟବହାର କଲେ, ତାକୁ ଯେତେବେଳେ ବ୍ୟବହାର କରିଛେ ଆମେ, ଯେଉଁଠି ବ୍ୟବହାର କରାହେଉଛି ଯେଉଁଠି ଆମେ ଯେଉଁଠି ବ୍ୟବହାର କଲେ ସେ କେଉଁଥିରୁ ସୃଷ୍ଟି। ଯଦି ପାତକପୂର୍ଣ୍ଣ ଧନରୁ ସୃଷ୍ଟି ହେଇଥାଏ ତାର ପ୍ରଭାବ ଆମ ଉପରେ ପଡ଼ିବନି। ଏମିତି ଗୋଟିଏ ଶୁଣା କଥା, ଯେ କଥା କ'ଣ ହେଉଛି ଅନେକ କଥା ତ ଏମିତି ଶୁଣିବାକୁ ମିଳେ, ଗୁଡ଼େ ଗୁଡ଼େ ସିଦ୍ଧ ମହାତ୍ମା ଉଚ୍ଚକୋଟିର ପୁରୁଷ ଯାହାଙ୍କୁ ଚିହ୍ନି ହୁଏ ସେମାନଙ୍କର ଯାହାକୁ ଏତାଦୃଶ ଭାବରେ ଭଗବାନ କହୁଛନ୍ତି ପିଲେରେ ଆତ୍ମବିନିଗ୍ରହ, ଆତ୍ମବିନିଗ୍ରହ ଦେହ ପାଇଁକି ଯେତିକି ଆବଶ୍ୟକ, ଯେତିକି ଆବଶ୍ୟକ ଯେତିକିରେ ତୁମେ ଶୁଦ୍ଧ ରହିପାରିବ, ଭଲ ରହିପାରିବ, ସମାଜରେ ଇଜ୍ଜତ ରହିବ, କୃପଣ ବୋଲି ମଧ୍ୟ କିଏ କହିବେନି ତୁମକୁ, କିମ୍ବା କୁଟିଳ ବୋଲି କେହି କହିବେନି, ଆଉ କ'ଣ ଇତ୍ୟାଦି ସବୁ କୁଟିଳଟା ଅଲଗା ଏଠି ଆମର ଲାଗିବନି, କୃପଣ ବୋଲି କହିବେନି। ଆମର ଯେତିକି ଆବଶ୍ୟକ, ଯେତିକି ଦେହ ରହିଲେ ଆମ କାର୍ଯ୍ୟ ପାଇଁ ଯଥାର୍ଥ, ମୁଁ ଜଣେ ଏହି ସ୍ତରର ଲୋକ, ମୋର ଏତିକିରେ ଚଳିବା ଉଚିତ, ମୋର ଖାଦ୍ୟପେୟ ଏହା, ବସ୍ତ୍ରଭୂଷଣ ଏହା, କାରବାର ଏହା, ସବୁ ଏଇଭଳିଆ ହେବାର ଉଟା ହେଲେ ଭଲ। ଏତିକି ଭିତରେ ସଂଯତ ହେଇ ରହିବାଟାକୁ ଆତ୍ମବିନିଗ୍ରହ ବା ଦେହ ବିନିଗ୍ରହ ବୋଲି କୁହାଯାଉଛି। ପାଦ ଏଠି ଟୀକାରେ ଲେଖିଛନ୍ତି ଯେ ଶରୀର ସଂଯମ, ଶରୀର ସଂଯମ, ଶରୀର ପାଇଁକି ଗୋଟେ ଖାଇବା ପାଇଁକି ଭଲ ବନ୍ଧ, ପିନ୍ଧିବା ପାଇଁ ଭଲ ବନ୍ଧ, ଦେହର ଅଙ୍ଗ ସଜ୍ଜା, ବିବିଧ ଅଙ୍ଗରାଗର ଆବଶ୍ୟକତା ନାହିଁ, ଯେତିକି ଆବଶ୍ୟକ ସେତିକି ସବୁ, ଏହାଦ୍ୱାରା ନାନା ପ୍ରକାରର ପରିସ୍ଥିତି ସୃଷ୍ଟି ହୁଏ ଏବଂ ଦେହ ପ୍ରତି ତ ସହଜେ ମୂଳରୁ ପ୍ରବୃତ୍ତି ରହିଛି, ସହଜାତ ପ୍ରବୃତ୍ତି, ମୋହ, ମୋ ଦେହ ସବୁଠୁ ବଡ଼ ପ୍ରିୟ, ସେଟା ବେଳକୁ ବେଳ ବଢ଼ି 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 ଯାଇକିରି କେଉଁଠି ନେଇକିରି ତୁମକୁ ପହଞ୍ଚେଇବ ତାର ଠିକ୍ ନାହିଁ, ଏବଂ ତାହା ଅଧ୍ୟାତ୍ମିକ ସାଧନା ପାଇଁକି ଉଚିତ ନୁହେଁ, ଗ୍ରହଣୀୟ ନୁହେଁ। କ'ଣ ଗ୍ରହଣୀୟ ନୁହେଁ? ଅତିଗ୍ରହଣୀୟ ନୁହେଁ, ଅତିଗ୍ରହଣଟା ଭଲ ନୁହେଁ। କିନ୍ତୁ ଆମେ ଆଲୋଚନା କରିଛେ
ଜୀବ ଆହାର ଲମ୍ପଟେ ବନ୍ଧାଏ ଭବସିନ୍ଧୁ ତଟେ, ସେଇ ବାକ୍ୟରେ ସଂସ୍କୃତ ଶୁଳୁକ ଏଇଟା ଅନୁବାଦଟା କହିଥିଲେ ଓଡ଼ିଆରେ, ସେଟା ତ ସବୁ ଶୁଳୁକୁଟାଙ୍କର ଅର୍ଥ ତ ବୁଝେଇପାରିବେ ନାହିଁ। ତା ଭିତରେ ରହୁଛି ଯେ ତୁମେ ମୋଟେ ଭୋଜନ କରିବ ନାହିଁ, ଏ କଥା କେଉଁଠି କୁହାହେଇନି, ବରଂ ଗୀତାରେ କୁହାହେଇଛି ଷଷ୍ଠ ଅଧ୍ୟାୟରେ, ଧ୍ୟାନ କରୁଥିବା ଲୋକର ଧ୍ୟାନ ଯୋଗୀ ଯେ ଯୋଗ ସାଧନ କରନ୍ତି, ନ ଅତି କ'ଣ ସେ ଶ୍ଳୋକଟା ଅଛି ବ, ମାନେ ଉପବାସ ରହିବନି କି ଅତି ଭୋଜନ କରିବନି, ଅତି ଗୁଡ଼ାଏ ଶୋଇବନି କି ଅନିଦ୍ରା ରହିବନି, ଏସବୁଗୁଡ଼ିକ କହିଛନ୍ତି। ଏଟା ପରବର୍ତ୍ତୀ ଚାରିଟା କହିଦେଇଛନ୍ତି, ନ ଚାହତି ସ୍ୱପ୍ନଶ୍ରୀଳସ୍ୟ ନୈବ ଜାଗ୍ରତ ଚର୍ଜୁନ, ନ ଚାହତି ନ ଚ ଅତି ସ୍ୱପ୍ନଶୀଳ, ସ୍ୱପ୍ନଶୀଳ ବୋଲେ ଗଭୀର ନିଦ୍ରା, ଅତି ଗୁଡ଼ାଏ ଶୋଇବନି, ସବୁବେଳେ ଜାଗ୍ରତ ରହିବ, ଅତି ଜାଗ୍ରତ ରହିବନି, ଯେତିକି ବିଶ୍ରାମ ନେବା କଥା ନବ, ସେଠି ଯୋଗ ପାଇଁକି ଏକାନ୍ତ ଆବଶ୍ୟକ ବୋଲି ସେଠି କହିଛନ୍ତି। ସେଇ ତାର ଉପର ପଦରେ କହିଛନ୍ତି ଯେ ଅତି ଗୁଡ଼ାଏ ଖାଇବନି କି ଉପବାସ, ଖାଲି ପେଟ ରହିବନି, ଦୁଇଟା କହିଛନ୍ତି କହିନାହାନ୍ତି ଯୋଗସାଧନ ବିଷୟରେ। ଇଏ ହେଉଛି ଆତ୍ମ ନିଗ୍ରହ, ଆବଶ୍ୟକତା ଅନୁସାରେ ଯେତିକିରେ ଚଳିଯିବ। ଏଠି ବହୁ ଦିନ ତଳେ କହିଥିଲି, ଏବେ ଗୋଟେ କଥା ମନେ ପଡ଼ିଯାଉଛି, ମୁଁ ସେ ତାଙ୍କୁ ଗୁରୁ ଭଳିଆ ମାନିଛି, ମୋର ଜଣେ ପ୍ରିୟ ବନ୍ଧୁ ଥାନ୍ତି, ସେ ସ୍ୱର୍ଗଦ୍ୱାର ଶଙ୍କରାଚାର୍ଯ୍ୟ ମଠର ଡାହାଣ ପଟେ ସେ ଗୋଟିଏ ଘର ଥାଏ, ମୁଁ ବହୁ ଦିନରୁ ତାଙ୍କ ଘରକୁ ଯାଆସ କରେ, ତାଙ୍କର ଗୁଡ଼ିଏ ଘର ବଖରା ଥାଏ ସେଠି, ମୋର ଜଣେ ବନ୍ଧୁ ସେଠି ଘରଟିଏ ଭଡ଼ା ନେଇକରି ସେ ତାଙ୍କର ଭଜନ ସାଧନ କରୁଥାନ୍ତି ରିଟାୟାରମେଣ୍ଟ ପରେ। ମୁଁ ତାଙ୍କ ପାଖକୁ ଯାଏ, ଆମେ ଦୁଇ ଜଣଙ୍କ ଭିତରେ ଭାରି ପ୍ରେମ, ମୋର ଟିକେ ବୟସରେ ସେ ଅଧିକା ଆଉ ବିଜ୍ଞ, ବସି ଆଳାପ ଆଲୋଚନା କଥାବାର୍ତ୍ତା ଇତ୍ୟାଦି କରୁ, ସେ ତାଙ୍କ ସେଥିରେ ଏମିତି କଥା ହେବୁ, ତାଙ୍କର ଭଲ ପେନ୍ସନ୍ ବି ଥାଏ, ସେ ତାଙ୍କର 30 ବର୍ଷ ଚାକିରି କରିକିରି ଛାଡ଼ିକିରି ଆସିଛନ୍ତି, ତ ପେନ୍ସନ୍ ଟିକେ ଭଲ ଆକାରରେ ପାଆନ୍ତି। ମୁଁ କଥା ପ୍ରସଙ୍ଗରେ ଗପସପ ଏମିତି କରୁ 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 କରୁ, ମୁଁ କହିଲି ଆଜ୍ଞା କ୍ଷୀର ଟିକେ ଟିକେ କାହିଁ ପିଉନାହାନ୍ତି, ପ୍ରତିଦିନ ଏଠି କ୍ଷୀର ମିଳୁଛି, ପ୍ରତିଦିନ କ୍ଷୀର ଟିକେ ପିଅନ୍ତୁ, କ'ଣ ଅସୁବିଧା ଅଛି, ସେ ଚାଗି ମୋ ଉପରେ ଉଠେଇବେଳେ କ'ଣ କ୍ଷୀର କାହିଁକି ପିଇବି, ମୁଁ କ'ଣ ପୌଷ୍ଟିକ ଅସରତ କରିବି ନା ପହିଲେ କ'ଣ ହେବି, ମାଳାଟା ଗଡ଼େଇବା ପାଇଁ ଯେତିକି ଶକ୍ତି ଶରୀରର ଆବଶ୍ୟକ ସେତିକି ଆମର ଯଥେଷ୍ଟ, ଆଉ ତ ଆମର କିଛି କରିବାର ନାହିଁ। ମୁଁ ସେଇ ମୁହୂର୍ତ୍ତରେ ଏ ବାକ୍ୟର ମୂଲ୍ୟ ମୋର ହୃଦବୋଧ ହେଲା, କ୍ଷୀର କାହିଁ ପିଇବା, ରୁଟି ଦୁଇ ଖଣ୍ଡ ଡାଲି ଟିକେ ଯାହା ଯେମିତି ସାଧାରଣ ଆମେ ଖାଉଛୁ ସେତିକି ହେଲେ ଗଲା, ସେ କ୍ଷୀର ଟିକକର ଯେଉଁ ପଇସା ସେଟାକୁ ଯଦି ଆମେ ଅନ୍ୟ କ୍ଷେତ୍ରରେ ବିନିଯୋଗ କରିବା, ଅଧ୍ୟାତ୍ମ କ୍ଷେତ୍ରରେ, ଅଧ୍ୟାତ୍ମ କ୍ଷେତ୍ରରେ ମାନେ ଜୀବ ସେବାରେ ବିନିଯୋଗ କରିପାରିଲେ ତଦ୍ୱାରା ଆମର ଅଧିକ ଉତ୍ପାଦନ ହେବ, ଭାବ ଭକ୍ତି ଜ୍ଞାନ ବଢ଼ିବ, ସେଇଟା କାମରେ ଆସିବ, ଆମେ ଖାଇଦେଲେ କ'ଣ ହେବ, ଆମେ ଯେତିକି ଆବଶ୍ୟକ ଆମେ ସେତିକିରେ ଚଳିବା। ଏ କଥାଟି ମୋର ମନେ ପଡ଼ିଯାଉଛି ଏ ଆତ୍ମନିଗ୍ରହ କହିଲାବେଳେ, ଥରେ ଏମିତି କଥା ପ୍ରସଙ୍ଗ ଆସିଥିଲା 2-3 ବର୍ଷ ତଳେ, ଯେ ଏଇ କଥାଟି ମୁଁ କହିଥିଲି, ଆଜି ମଧ୍ୟ ସେମିତି ପରିସ୍ଥିତି ଆସିବାରୁ କହୁଛି। ଅତଏବ ଆମକୁ ଯେତେ ଆମେ ଆତ୍ମବିନିଗ୍ରହ କରିପାରିବା, ଅଗ୍ରହ କରିବାନି, ଅଗ୍ରହ କଲେ ବି ମରିବା, ଆମର କ୍ଷତି ହେଇଯିବ, ହରିଭଜନ କରିପାରିବାନି, ନାନା ରୋଗ ବ୍ୟାଧି ଦୁର୍ବଳତାର ଶିକାର ହେବା, ଆୟୁ କ୍ଷୟ ହେଇଯିବ, ଠିକ୍ ଆମେ ନେବା, କିନ୍ତୁ ନିଜର ବିବେକ ଦେଇଛନ୍ତି ଭଗବାନ, ବିବେକ ଦ୍ୱାରା ବିଚାର କରି ସୀମାରୁ ଟପିବାନି, ଟପିକି 2-3 କିଲୋମିଟର ଯାଇପାରୁ, ଆଉ 2-3 ହଜାର କିଲୋମିଟର ଆଗକୁ ଯିବା ଉଚିତ ହେବ ନାହିଁ, ତାହେଲେ ନିଶ୍ଚୟ କ୍ଷତିକାରକ ହେବ। ଏଇ ଶିକ୍ଷା ଭଗବାନ ଦେଉଛନ୍ତି ଆତ୍ମନିଗ୍ରହ ସମ୍ବନ୍ଧରେ, ଆହୁରି ଅନେକ ତଥ୍ୟ ଭିତରେ ଅଛି ଯେ ସମୟ ତ ବିଳମ୍ବିତ, ଡେରି ହେଇଯାଉଛି, ବୋଧେ 8 ପାଖାପାଖି ହେଇଯିବନି, 8 ହେଇଗଲା, 10-15 ମିନିଟ୍ ଆଗରୁ ନ ସାରିଲେ, କାଲି ଆମେ 10 ମିନିଟ୍ ଆଗରୁ ସାରିଦେଇଥିଲେ, ନହେଲେ ଆମର ସେବା ଟିକେ ଡେରି ହେଇଯାଉଛି ଶୀତ ରାତିକି, ଯାହା ହଉ। ଅମାନିତ୍ୱମ୍ ଅଦମ୍ଭିତ୍ୱମ୍ ଅହିଂସା କ୍ଷାନ୍ତିରାର୍ଜବମ୍
आचार्य उपासनम शौचम स्थैर्यम आत्मविनिग्रह କେତୋଟି କଥା ଏଇ ବାକ୍ୟରେ କହିଲେ ଆମକୁ ଆମକୁ ବେଶୀ ଦିନ ଲାଗିଗଲା ଏଇ ଶ୍ଳୋକଟି ନଅଟା ପଏଣ୍ଟ କରିଛନ୍ତି ପ୍ରଥମ ଶ୍ଳୋକରେ ଅଠରଟିରୁ ଅଧା କହିଦେଲେ ଭଗବାନ ମୋଟ ଏଠି ଅଠରଟି ଆଚରଣ ଜୀବନଯାପନ ପ୍ରଣାଳୀ ବା ଆଚରଣ ପ୍ରଣାଳୀ ଆମକୁ ଭଗବାନ କହିବେ ଏଇ ଆଚରଣରେ ଚଳିଲେ ତୁମର କ୍ଷେତ୍ରଜ୍ଞ ଅନୁଭବ ହେଇଯିବ ସେଥିରୁ ନଅଟି ଗଲା ଦେଖୁନାହାନ୍ତି ଅମାନିତ୍ୱ ଅଦମ୍ଭିତ୍ୱ ଅହିଂସା କ୍ଷାନ୍ତି ଆର୍ଯ୍ୟବ କେତେଟା ହେଲା ପାଞ୍ଚଟା ହେଲା ଆଚାର୍ଯ୍ୟ ଉପାସନମ ଛଅ ଶୌଚମ ସାତ ସ୍ଥୈର୍ଯ୍ୟମ ଆଠ ଆତ୍ମବିନିଗ୍ରହ ନଅଟି କଣଟି କହିଛନ୍ତି ପରବର୍ତ୍ତୀ ବାକ୍ୟରେ କ'ଣ କହିଛନ୍ତି ଯଦି ମନେ ପଡ଼ିଯାଉଛି ପରବର୍ତ୍ତୀ ବାକ୍ୟରେ କହିଛନ୍ତି ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ ଅନହଂକାର ଏ ବଚନ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ ତେଣୁ ତାପରେ ସାଙ୍ଗେ ସାଙ୍ଗେ ଆତ୍ମନିଗ୍ରହ ପରେ ଦେନ୍ ଦି ନେକ୍ସଟ ୱାର୍ଡଟା ହଉଛି ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ ତେଣୁ ଆମେ ଯଦି ଆତ୍ମନିଗ୍ରହ କହିଲେ ସେଗୁଡ଼ାକ ଆଣି ପୁରେଇବା ତାହେଲେ ଏ ଶବ୍ଦର ମୂଲ୍ୟ ରହିବନି କାହିଁକି ଏକାଠି ଦୁଇଟା କହୁଛନ୍ତି ବ୍ୟାସଦେବ ହଉ କି ଭଗବାନ କହୁଛନ୍ତି ଦୁଇଟା ଶବ୍ଦ ଏକାଠି କହୁଛନ୍ତି ସେ ଅଲଗା ଇଏ ଅଲଗା ଇଏ ଦେହ ନିଗ୍ରହ ତାପରେ ଇନ୍ଦ୍ରିୟ ନିଗ୍ରହ ତାର ପରେ ଇନ୍ଦ୍ରିୟ ନିଗ୍ରହ ଯାହା ଟିକେ କଥା ଆଜି ବିଶ୍ରାମ କରନ୍ତୁ ଆସନ୍ତାକାଲି ପୁଣି ଆମେ ୟାକୁ ଆଲୋଚନା କରିବା ଭଲ ଭଲ କଥା ଗୁଡ଼ିକ ଭଗବାନ କହିବେ ଆଗକୁ ଆଗକୁ ଯେଉଁ କଥା ଗୁଡ଼ିକ ଏ ପର୍ଯ୍ୟନ୍ତ କେବଳ ଦେହ ଆଚରଣ ଉପରେ କହିଦେଲେ ଏ ନଅଟିରେ ସାରିଦେଲେ ଆଗକୁ ଯେଉଁଠି କହିବେ ଚାରି ପାଞ୍ଚଟି ଉପାଦେୟ ଜିନିଷ ତାକୁ ଆଲୋଚନା କରିବା ଜାଣିବା କରିପାରୁ କି ନ କରିପାରୁ ଥାଉ ତ ଏ ଗୀତା ଭାଗବତ ଭଳିଆ ଜିନିଷ ଗୁଡ଼ାକ ଉପନିଷଦ ଭଳିଆ ଜିନିଷ ଗୁଡ଼ାକ ଏଗୁଡ଼ା କାନରେ ପଡ଼ିଗଲେ ତାର ଛାପ ରହିଗଲା ଭିତରେ ସେଗୁଡ଼ା ଲୁପ୍ତ ହେବା ଜିନିଷ ନୁହେଁ ଏଗୁଡ଼ା ସିଦ୍ଧ ଋଷିମାନଙ୍କର ବାକ୍ୟ ଏଟା ତ ଭଗବାନଙ୍କର ବାକ୍ୟ ଇଏ ରହିବ ୟା ଉପରେ ଯେତେବେଳେ ପାଣି ପଡ଼ିବ ଇଏ ଅଙ୍କୁରିତ ହେବ ଆଉ ଏ ବୀଜ ପୁରୁଣା ହେବା ଜିନିଷ ନୁହେଁ ପାଣି କେତେବେଳେ ପଡ଼ିବ ସେଭଳିଆ ସାଧୁ ସନ୍ଥଙ୍କ ସହଜ ଦୁଇ ପାଞ୍ଚ ବର୍ଷ ତିନି ବର୍ଷ କୋଟି ଗୋଟେ ସତ୍ସଙ୍ଗରେ ଆମେ ଶୁଦ୍ଧ ସତ୍ସଙ୍ଗରେ ବସିଲେ ଆମେ ଭିତରେ ସେଗୁଡ଼ିକ ଅଙ୍କୁରିତ ହେଇଯିବ ଭଜନିତ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନିତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନିତାଇ ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌରୁ ହରି ଗୌରୁ